मटर तरकारी तो अच्छी फ्रिज रे इडली है तो डेली तो इडली खाओ जाओ की इडली साउथ रो इडली खाउछ टिके आम आडिका इडली गुटे खाओ ता भितर कौन सरप्राइज दिया हो देखिबो ठीक अछि हैं नहीं जो इडली अछि ओके ओके हमर इडली इडली मामा चल हेल्प करी चल मत पचारिबनी तोर इडली मो ना कहबे कोन मेजॉरिटी विंस चलो खाई के देख तमे तमे साउथ इडली खाउछ हमर आओ मो को पचार बाबू पचार बबी इडली खाइबा यस बबी यस चलो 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 आसो जीवा मामा आसे चलो आओ तो तू न आस आमे जाऊ चलो আমি चलो যাଉଛୁ ଆସ बेटा कोन बनउछथि এটা মশলা ইডলি आलू मसला আলু মশলা এটা ହେଇଥିଲା স্যান্ডউইচ ପାଇଁ ତ ଟିକେ ଆଳୁ ମସଲା ଥିଲା ତାକୁ କାହିଁକି ୱେଷ୍ଟ ହବ ଆମେ କହିଲେ ଇଡଲି ଆଣ ବି ଥିଲା ଘରେ एटा तो होटल कोठी भी हमें खाइबो ହଁ ହଁ ଏମିତି ଆମର ସବୁ ଓଡ଼ିଶାରେ କଟକରେ ସବୁ ମସଲା ବରା ହୁଏ अच्छा ହଁ ବିରି ଭିତରେ ଏ ଯୋଉ ଷ୍ଟଫିଂ ଆଳୁର ବଢ଼ିଆ ସ୍ପାଇସି କରିକି ତାକୁ ଦିଅନ୍ତି ବଢ଼ିଆ ଲାଗେ ସେଟା ତ ଏଗୁଡ଼ା ଆମର ଘରୋଇ ଇଏ ଟିକେ ପଡ଼ିଛି କେଉଁ ଜିନିଷ ତାକୁ କେଉଁଥିରେ କ'ଣ ଆଡ଼ଜଷ୍ଟ କରିଦେବା ମସଲା ଟିକେ ଥିଲା ଆଉ କହିଲି ଇଡଲି ଆଣ ତ ଅଛି ଆଉ ଏଇଟା ଯୋଉ ଏମିତି ମେଲି ଯାଉଛି ଏଇଟା ଯୋଉ ଏମିତି ମେଲି ଯାଇଛି ସେଟା ମେଲିଗଲା କାହିଁକି ନା ଫ୍ରିଜରୁ ସାଙ୍ଗେ ସାଙ୍ଗେ ଆଣଟା ବାହାରିଥିଲା ତ ସେ ବର୍ତ୍ତମାନ ତାର ଥଣ୍ଡା ଯେତେବେଳେ ଛାଡ଼ୁଛି ନର୍ମାଲ ଟେମ୍ପରେଚରକୁ ଆସୁଛି ସେ ତାର ମେଲି ଯାଉଛି ଆଉ ତେଣୁ ସେଟା ଟିକେ ଇଏ ହେଇଗଲା ବଟ୍ ହବ ଏଇଟା ଫୁଲିବ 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 ଠିକ୍ ବାହାରିବ ସାଙ୍ଗେ ସାଙ୍ଗେ ଫ୍ରିଜରୁ ବାହାରିଛି ଆଚ୍ଛା ଆଗରୁ ଆଗରୁ କାଢ଼ି ଦେଇଥିଲେ ଆଉ ଇଏ ହେଇନଥାନ୍ତା ଏମିତି ମୁଁ ଥରେ ବନେଇଥିଲି ନଡ଼ିଆ ପୁର ଦେଇକି ହଁ Same process. ଆମର ହୁଏ ନଡ଼ିଆ ପୁର ଦେଇକି ହୁଏ ହଁ ତମେ ଯେମିତି ଆଜିକାଲି ମୋମୋ ଖାଉଛ ସବୁ ଭେଜ୍ ଷ୍ଟଫିଂ ଚିକେନ୍ ଷ୍ଟଫିଂ ମଇଦା ବାଲା ସେଟା ଆମେ ଆଣରେ କରୁଛୁ ସେଟା ମଇଦାରେ ଖାଉଛୁ ଆଉ ଯାହା ଷ୍ଟଫିଂ ଦେଇପାରିବ ୟା ଦେହରେ ମୁଗ ଆଉ ମୁଗକୁ ସିଝେଇକି ତାକୁ ଟିକେ ମସଲା ଦେଇକି ଆଳୁ ଦେଇକି ତାକୁ ବି ଷ୍ଟଫିଂ ଦିଅନ୍ତି ଯାହାକୁ ଯୋଉଟା ଭଲ ଲାଗେ ଆଉ ମତେ ଇଡଲି ଛାଞ୍ଚ ଏ ଗରମଟାକୁ ଭାରି ଡର ଇ ମା ଏଇଟା ପୁରା ଏଇଟା ଏବେ କେତେ ସମୟ ବସିବ এটা 5-10 মিনিট ভিতরে ହେଇଯିବ 10 ମିନିଟ୍ ନା ଅବି କ'ଣ କରୁଛୁ କାହିଁକି ଏମିତି ଗାଧଉଛୁ ଇ ମ ଗୁଡୁ ବାବୁ what is your name what is your father's name naughty boy what is your father's name କହିଦେ ଟିକେ ଚୁପ୍ नो କହୁଛୁ ତୁ ମେଞ୍ଚଡ଼ ତୋର ବହୁତ ସାହସ ହେଇଗଲାଣି ଏଠି ମୁହଁ ଧୋଇଦେ ଟିକେ ମାମା ଦେଖିବା ଏଥର ଇଡଲି ହେଇଯିବଣି 10 ମିନିଟ୍ ହେଇଗଲାଣି ଦେଖିବା କ'ଣ ହେଇଛି ହେଇଯାଇ ଏଇଟା କେମିତି ଦେଖାଯାଉଛି ମା କହିଲ ସେ ଯୋଉ ବାଓ ମିଳେନି ପୁରା ସେମିତି ପୁରା ବଢିଆ ପଫି ପଫି ହେଇଛି ୟେସ୍ ଡନ୍ ଡନ୍ ନା ଆଉ ଟିକେ ଟାଣ ହବ କି ନା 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 ଛାଡ଼ିବ ତ ଏଇଟା ଥଣ୍ଡା ହେଲେ ପୁଣି ବାକି ଯେତିକି ତାର ଇଏଟା ଅଛି ସେ ଟାଣି ନେବ ଆଚ୍ଛା ବର୍ତ୍ତମାନ ଆମେ ଚୁଲି ବନ୍ଦ କରିଦେବା କେତେ ସଫ୍ଟ ହେଇଛି ଦେଖ ୱାଓ ଏ ହେ ମା ୟାଥିରେ ଟିକେ ଚିଜ୍ ପକେଇଥିଲେ ବି ମଜା ଆସିଥାନ୍ତା ନୁହେଁ ଦେଖିଲ ସ୍ୱାଗତ ଖାଇ କେମିତି ଲାଗୁଛି ମା ଖାଇକି କୁହ କେମିତି ଲାଗୁଛି ମସ୍ତ ଭଲ ଚିଜ୍ ଟିକେ ହେଇଥିଲେ ଆହୁରି ମଜା ଆସିଥାନ୍ତା ନାଇଁ ପଟେଇବାକୁ ଭଲ ଲାଗୁଛି ମା କହୁଛନ୍ତି ସତରେ ଭଲ ଲାଗୁଛି ଭିଡ଼ିଓ ପାଇଁ ନୁହେଁ ସତରେ ଭଲ ଲାଗୁଛି ପୁଣି କ'ଣ ବସେଇଲଣି ଆଉ ଗୋଟେ ଏଇଟା ଆଉ ଗୋଟେ ସରପ୍ରାଇଜ କ'ଣ ସରପ୍ରାଇଜ ଆମର ଓଡ଼ିଆ ଯୁଗାଡ଼ ଏଇଟା ଟିକେ ଘିଅ ଆମେ ସାଧାରଣତଃ ଟିକେ ରିଫାଇନ୍ ତେଲ ମାରିଦେଉ ବାସ୍ନା ପାଇଁ ଘିଅ ଆଉ ରିଫାଇନ୍ ତେଲ ତ ଆଜିକାଲି ଏତେ ଘରେ ୟୁଜ୍ କରୁନୁ ସୋରିଷ ତେଲଟା କାଳେ କଞ୍ଚାଟା ସ୍ମେଲ୍ କରିବ ସେଥିପାଇଁ ଟିକେ ଘିଅ ମାରିଦେଉଛି ଘିଅର ବାସ୍ନାଟା ବି ଆସିବ ଆଉ ଟେଷ୍ଟ ବି ଭଲ ଲାଗିବ ହଁ ଯେ ବନଉଛ ପୁଣି କ'ଣ ଏଇଟା
ସେଟା ପୁରା ରହିଛି ଆଗକୁ ସେଟା କୁହାହବ ଏଇଟା କ'ଣ ହେଉଛି ସେଇଥିରେ ଯେଉଁଥିରେ କରିଥିଲି ତାରି ଭିତରେ ଆଉ ଟିକେ ଘିଅ ଲଗେଇଦେଲି। ହଁ ଲଗେଇ ଦେଇକି ଆଗ ଦେବା ଟିକେ ସେମିତି ଯେମିତି ଦେଇଥିଲୁ ସେମିତି ଟିକେ ଆଣ, ଟିକେ ଟିକେ ଦେବ। ଟିକେ ଟିକେ ଆଣ। ତାପରେ ଆମର ସରପ୍ରାଇଜ। କ'ଣ ସରପ୍ରାଇଜ? ଏଇଟା ହେଇ ଏଇଟା କ'ଣ ମା? ଏଇଟା ହେଉଛି ଆମର କାଲି ରାତିରେ ଯେଉଁ ଆମେ ଚାଉମିନ ଚିଲି ଚିକେନ୍ ଖାଇଥିଲୁ ତା ଦେହରୁ କିଛି ଚିଲି ଚିକେନ୍ ବଳିଥିଲା। ତ ତାକୁ ଆଉ ଫୋପାଡ଼ିବାକୁ ତ ଆମର ହାତ ଯିବନି, ତେଣୁ ଆମେ କହିଲି ଖାଉ ତାକୁ କାଲି ସେଇ ଇଡଲି ସେଠୁ କହୁଥିଲୁ ମା ଆଉ ଫୋପାଡ଼ି ଦିଅ କିଏ ଖାଇବ। ତ ମୁଁ ଫୋପାଡ଼ି ଦେବି କହିକି ଆଣିକି ତାକୁ ଫ୍ରିଜ୍ରେ ରଖିଦେଇଥିଲି। ସକାଳେ ତାକୁ ଟୁକରା ଟୁକରା କରିଦେଲି, ଯେହେତୁ ଆମର ଇଡଲି ହେବାର ଥିଲା ମୁଁ କହିଲି ଆକୁ ଇଡଲି ଭିତରେ ଷ୍ଟଫିଂ କରିଦେଲେ ଦେଖିବା ଅଲଗା ଟେଷ୍ଟ ଲାଗିବ। ମୁଁ ଏଇଟା କେବେ ଖାଇନି। ନାଇଁ ମ ଆମର କ'ଣ ଏମିତି ଚିକେନ୍ ଫିକେନ୍ ଦେଇକି ଇଡଲି ହୁଏ, କିନ୍ତୁ ଯେହେତୁ ଗୋଟେ ବଳିଛି କାହିଁ ନଷ୍ଟ କରିବା, ତାକୁ ଏମିତି କରି ଖାଇଦେବା ଆଉ। ଷ୍ଟଫିଂ ଦିଆ ହେଇଗଲା। ତମେ ତା ଦେହରେ ତମେ ଯାହା ଦେଇପାରିବ, ସେଥିରେ ତମେ ଚିଜ୍ ବି ଦେଇପାରିଥାନ୍ତ, ନିଜ ଟେଷ୍ଟ ଅନୁସାରେ ତମେ ଯାହା ଷ୍ଟଫିଂ ଦେଇପାରିବ। ତାକୁ ବର୍ତ୍ତମାନ କଭର କରିଦେବା ଆଉ। ଯେହେତୁ ଆମର ଆଣଟା ଟିକେ ପତଳା ହେଇଯାଇଥିଲା ଥଣ୍ଡା ଛାଡ଼ିଲା ବେଳକୁ, ସେଥିପାଇଁ ଟିକେ କମ୍ ଆଣ ଦେଉଛି, ସେଟା ମେଲିଯିବ ଆଉ ସିଏ କଭର ହେଇଯିବ କିଛି ନାହିଁ। ବେସ୍ ଏତିକିରେ ସେ ବାକିଟା କଭର ହେଇଯିବ। ହଁ ଏଇଟା ବର୍ତ୍ତମାନ ଆମର ସେ ଯେଉଁ ଚିକେନ୍ ଷ୍ଟଫିଂର ଇଏଟା ବର୍ତ୍ତମାନ କରିବା। ହେଇଗଲାଣି କି? ହଁ ହେଇଗଲାଣି। ବର୍ତ୍ତମାନ ଖୋଲିକି ଟିକେ ଚେକ୍ କରିଦେବା ସିଝିଛି କି ନାହିଁ। ମୁଁ କରିବି? ହଁ ଟିକେ ଛୁରୀ ମାରିଦେ। ସାଇଡ୍ ହେଲ ଟିକେ ମା, ଅନ୍ଧାର ହେଉଛି। ଗୋଟେ ଥର ଦେଖିଥିଲି ଯେ ହଁ ହେଇଯାଇଛି। ଏଇଟା ଆମର ଚିଲି ଚିକେନ୍ ଇଡଲି। ଚିକେନ୍ ଇଡଲି ହେଲା। ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ। କ'ଣଟା? ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ। ଓକେ। ଥଣ୍ଡା ପାଣି ପିଅନି, ସରକାର ମନା କରିଛନ୍ତି। ମୋଦି ସରକାର। ଆଚ୍ଛା ଏବେ କାଢ଼ିଦେଲା କି? କେତେ ସମୟରେ ହେଇଗଲା ମା? 5 ମିନିଟ୍ରେ ହେଇଗଲା ବୋଧେ? ନା 5-7 ମିନିଟ୍ରେ ହେଇଯାଇଛି। 8-10 ମିନିଟ୍ ଭିତରେ ଲାଗେ। ବର୍ତ୍ତମାନ ଆମେ ଦେଖିବା ତା ଭିତର କ'ଣ ହେଇଛି। ଚିକେନ୍ ଖଣ୍ଡ ଖଣ୍ଡ ପୁରା ମସ୍ତ ହେଇଛି। ୟାକୁ ସସ୍ ଦେଇକି ଖାଇବ। ବଢ଼ିଆ ସଫ୍ଟ ହେଇଛି, ଏତେ ସଫ୍ଟ ହେଇଛି। ୟାକୁ କ'ଣ ଚଟଣି ନା ସସ୍? ଯାହା ଲଗେଇକି ଖାଇପାରିବ, କିଛି ନ ଲଗେଇକି ବି ଖାଇ ହେବ। ଯେହେତୁ ଚିକେନ୍ଟା ପୁରା ମସଲାରେ ଇଏ ହେଇଛି, ତା ଦେହରେ ପିଆଜ କ୍ୟାପ୍ସିକମ୍ ସବୁ ତ ପଡ଼ିଛି। ହଁ ତାହେଲେ ତମେ ତାକୁ ଆଚାର ଲଗେଇକି ବି ଖାଇପାରିବ। ଠିକ୍ ଅଛି। ହଉ ଚାଲ ଖାଇବା, ପୁରା ଝାଳ ହେଇଗଲଣି। ଚାଲ। ଏଇଟା କାହାର? ଏଇଟା ସ୍ୱାଗତ କର। ସ୍ୱାଗତର ଚିକେନ୍ ଇଡଲି। ହଁ ଚିକେନ୍ ଇଡଲି। ଆରେ ତମେ ବସି ଯାଇଛ। ନିଅ ଏଇଟା କ'ଣ? ଚିକେନ୍ ଇଡଲି। କଫି ଦେବି କି? ଷ୍ଟାର୍ଟ। ଖାଇ କୁହ କେମିତି ହେଇଛି? ବଢ଼ିଆ ହେଇଛି। ଭଲ ହେଇଛି। ସସ୍ଟା ଖୋଲ। ନା ମୁଁ ତ ଇଣ୍ଟେଣ୍ଡରେ ସସ୍ ଲଗେଇ ଖାଏନି, ଏହାକୁ ସସ୍ ଦରକାର ବି ନାହିଁ। ଅଲରେଡ଼ି ଚିକେନ୍ର ଫ୍ଲେଭର, ତାପରେ ଇଡଲି କୋଟିଂ ବଢ଼ିଆ ହେଇଛି। ଏଇଟା ଏମିତି ଖାଇ ହେଇଯିବ ୱିଦାଉଟ୍ ସସ୍। ଆଉ ଖାଇବନି କହୁଥିଲ ଯେ ଇଡଲି? ହଁ ନର୍ମାଲ ଇଡଲି ଖାଇବି କହୁଛନ୍ତି ନା, ଏମିତି ଇଡଲି କିଏ ଖାଇବନି ଲୋକ। ମା ହସୁଛନ୍ତି ମିଶନ ସକ୍ସେସଫୁଲ୍। ଦେଖ ଚିକେନ୍ ଏଇଟା ଜାଣିପାରୁଛ କାଲିର ଚିଲି ଚିକେନ୍ ଭଲ ହେଉଛି। ବଢ଼ିଆ ହେଇଛି। ଆଗକୁ କିଛି ଦରକାର ନାହିଁ, ଖାଲି ସେମିତି ଖାଇ ହେଇଯିବ। ଦେଖି କ୍ଲୋଜର୍। ଶୁଣ, ଏଇଟା ହେଲା ଚିକେନ୍ ଷ୍ଟଫିଂ, ଏଇଟା ହେଲା ସାଧା ଇଡଲି, ପ୍ଲେନ୍ ଇଡଲି। ଏଇଟା ହେଉଛି ଆଳୁ ଷ୍ଟଫିଂ। ତମେ ଯେଉଁଟା ତମକୁ ଭଲ ଲାଗିବ ଦେଖିକି ଖାଅ। ଆଚ୍ଛା ମୋର ବି ନାହିଁ। ଭଲ ହେଉଛି ସତରେ ସତରେ? ପ୍ରଶଂସା କରିବାକୁ କହୁଛ? ନା ଚିକେନ୍ କୋଟି ଗୁଣ୍ଡ ନେଇକି ନା। ଏଇଟା କାଲି ରାତିର ଯେଉଁ ଆମେ ଆଣି କରିଥିଲୁ ଘରେ ଚିଲି ଚିକେନ୍ ତାରି ଏଇଟା। ହଉ ଖାଅ ତାହେଲେ। ଆଉ ଆମେ ଚାଲ ଖାଇବା। ଆମେ କେଠି ଖାଇଲେ? ସନ୍ଧ୍ୟା ହଉ ହଉକା ଆମେ ସମସ୍ତେ ମିଶିକି ବାହାରିଲୁ ବୁଲିଯିବା ପାଇଁ
चेन्नई रे गोटे बहुत ही हैपनिंग जगह खोली जार ना हूँ द कोरा कार्निवल। यहाँ चेन्नई रे 24/7 सब बेले खोला थाए। आप राति 2 रे जाइपारे, सकाल 4 रे जाइपारे, आपको जितेबाला इच्छा आपत जाइपारे। आतीक भी या भितर फूड स्टॉल थाए कि जहाँ भी एक्टिविटीज थाए सब बेले से चली ही थाए, नॉन स्टॉप चल थाए। तो इट वाज लाइक 24/7 थिंग। तो आम केवे भी ये जाई नथिलु, सब बेले भाबुथिलु जिबु जिबु बोली, बट केवे जाई पार नथिलु। तो फाइनली से दिन जाके आम पहुँची गलु कोरा कार्निवल रे। सेठी पहुँचुका मु फर्स्ट देखिली ये ट्रेंडिंग आइटम थी। आपन एटा बहुत जगह देखिथिबे, एटा बे इंटरनेट रे बहुत वायरल हिची। याको लोक माने कहउचंती कैंडीड फ्रूट्स, जो थे कि फ्रूट्स को सुगर सिरप रे बुड़े की संगे संगे ठंडा पानी रे बुड़ेला परे से जो सुगर सिरप रो जो कोटिंगटा थाए ना सेटा बहुत हार्ड हो जाए, तो बहुत क्रंची क्रंची हुए और भितर फ्रूटटा सॉफ्ट थाए। तो मते लागेला सेमती किछि हेइथिबो, बट द मिनिट मु एटा पार्टी रे देली आपण मो एक्सप्रेशन रो ही बुझी पारुथबे कि केते गंधिया आइथिला। सेटा चोबई भी हो नथिला। इट वाज वेरी च्यूई इन टेक्सचर। मु ठीक से ताको चोबई भी पारु नथिली। मु किछि तांका आगे कहि पारलेनी, सेते एक्टिंग करथुली स्वागत सामने रे, बट बहुत ही बकवास थिला। और से 160 टंका नैथिले से गोटे स्टिक को। तापर आम ये पहुँची गलु टे कुल्लड चा पीवाई। बट देन यांकर गोटे ही सिस्टम टे ऑकवर्ड जोटा मत भल लगिलानी सेटा थिला कि माने एठी चा पीवा को हेले आपन जे कूपन काटिया को पड़िबो तांकर मेन काउंटर रे। तो मु जतरे कूपन काटिया को गली तांकर मेन काउंटर को सेठी पाखा पाखी 50-60 लोकंर लाइन लगी गोटे चा पीवाई किए एते लंबा लाइन लगेब। से कुल्लड चा न नहीं कि आम आगू को गलु, आगे जाइए आउ किछटा जगह देखिलु। मैंने फूड स्टॉल मैंने भर्ती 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 फूड स्टॉल या भितर मैंने कौन मैंने नथिला बोली नाही ता भितर। प्लस गोटे डाइनिंग एरिया थिला। ये जो ट्रेनटा आपन देखुछंदी ना, ये ट्रेनटा भी से चलांती अल्टरनेट डेज रे। किछिटा डेज थाए बोधे तार से दिन चालू नथिला। बट देन बाकी सब खाया पीवा भी देखिलु, सब प्रकार खाइबा थिला। एमती नुहे जे खाली जो फैंसी आइटम्स रखिथिले। नॉर्मल डोसा, इडली ए सब जिनस भी थिला। सबू कबाब ठू आरम्भ कर तंदूरी से सब आइटम भी थिला। एठी से छोट छुआंकर गोटे डांस कंपटीशन चलथिला। तापरे बुली बाली के आम पहुँची गलु एठी आइसक्रीम खायापी। यहाँ टर्किश आइसक्रीमटा थिला। बट देन अगेन एठी आसी जतले मु देखिली बहुत ही ओवर प्राइस थिला। मु आइसक्रीम आगरू खाइची, से मु रेट आगरू जानी थी, तो मत बहुत ओवर प्राइस लगिला। फाइनली थकी हारिकी आम बाहर बसी गलु आमर गुमटी चा पीवाई। केमती लगुची खराब लगुच, गरम बहुत हो। तापर एमती किसी अल्प समय से बुलाबुली करके आम घर को बाहरी गलु, कहीं बहुत बेसी गुड़गुड़ी थिला से दिन। चेन्नई रे माने गरम एथर खरा सेमती एथर बेसी होउनी, माने यही 4-5 डेज हम होउची, बट गुड़गुड़ी एते संख्यार बढ़ी जाइए कि आप भाभी पारिबेनी। एमती किसी थिला मोर आजिर दिनटी। आपको जदि वीडियोटी टिके भी भल लगे देन प्लीज लाइक शेयर एंड सब्सक्राइब टू माय चैनल। देखा हे पुणी नेक्स्ट वीडियो रे। रहिली, बाय।